ନମସ୍କାର, ଓଡ଼ିଆ ପୁଅ ମୋଟିଭେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଚନ୍ଦନ ଭାଇ। ଆମେ ସମସ୍ତେ ଜାଣିଛନ୍ତି, ସମସ୍ତେ କୁହନ୍ତି, ମୋ ପାଖରେ ଯଦି ଏତେ ପଇସା ଥାନ୍ତା, ତାହେଲେ ମୁଁ ଏତେ କିଛି କାମ କରିଦେଇଥାନ୍ତି। ମୋର ଯଦି ପାୱାର ଥାନ୍ତା, ତାହେଲେ ମୁଁ କିଛି କରିଦେଇଥାନ୍ତି। ମୋ ପାଖରେ ଯଦି ଥାନ୍ତା, ମୋ ପାଖରେ ଯଦି ଏଟା ଥାନ୍ତା, ତାହେଲେ ମୁଁ ଏଟା କରିଦେଇଥାନ୍ତି। ମୋ ପାଖରେ ଯଦି ସେଟା ଥାନ୍ତା, ମୁଁ ସେଟା କରିଦେଇଥାନ୍ତି। ଆମେ କେତେ ପ୍ରକାର କଥା ଆମେ କୁହନ୍ତି। ଯେଉଁଟା ଆମ ପାଖରେ ନାହିଁ, ଆମେ ସେ ଜିନିଷଟାକୁ କୁହନ୍ତି। କିନ୍ତୁ ଯେଉଁଟା ଆମ ପାଖରେ ଅଛି, ଆମେ ସେଠି ପ୍ରତି କେବେ ଦୃଷ୍ଟି ନିକ୍ଷେପ କରନ୍ତି ନାହିଁ। ଚାଲନ୍ତୁ, ଏଇଭଳି ଭାଗ୍ୟ ଓ ଭରସା ଉପରେ ନିର୍ଭର କରୁଥିବା ଲୋକ ଜୀବନରେ ଜିତେ ନା ଯେ ଭାଗ୍ୟ ଓ ଭରସା ଉପରେ ନିର୍ଭର ନ କରି କଠିନ ପରିଶ୍ରମ କରେ, ସେ ଜିତେ? ଗୋଟେ ଛୋଟ କାହାଣୀରୁ ଆମେ ଚାଲନ୍ତୁ ଶୁଣିବା। ବିହାରର ଗୋଟେ ଛୋଟ ଝିଅ, ବିଦୁଷୀ ନାମକ ଏକ ଛୋଟ ଝିଅ, ତା ଜୀବନ କାହାଣୀରୁ ଆମେ ଶୁଣିବା। ଚାଲନ୍ତୁ ଭାଇ, ବିହାରର ପାଟନା ଜିଲ୍ଲାର ପାଲିଗଞ୍ଜ ନାମକ ଗୋଟେ ଛୋଟ ଗାଁ ଥିଲା। ସେଠି ଗୋଟେ ପରିବାରରେ, ଗୋଟେ ଗରିବ ପରିବାରରେ ଝିଅଟେ ଜନ୍ମ ହୋଇଥିଲା, ବିଦୁଷୀ ନାମକ ଝିଅ। ବା ଝିଅଟି ଦେଖିବାକୁ ବହୁତ ସୁନ୍ଦର ଓ ଆକର୍ଷକ ଥିଲା। ଦେଖିବାକୁ ବହୁତ ସୁନ୍ଦର ଥିଲା, ଆକର୍ଷଣୀୟ ଥିଲା। ତେଣୁକରି ତା ରୂପ ସୌନ୍ଦର୍ଯ୍ୟକୁ ଦେଖିକି ତାଙ୍କ ବାପା ମା ଓ ସାହି ସହୋଦରମାନେ ସେମାନେ ତା ନାଁଟିକୁ ବିଦୁଷୀ ଦେବାକୁ ବୋଲି ସ୍ଥିର କରିଥିଲେ। ବିଦୁଷୀ ଜନ୍ମଗ୍ରହଣ କରିଥିଲା। ତାପରେ ଜନ୍ମ ପରେ ଖେଳକୁଦ କଲା, ଯେମିତି ଛୁଆ ତାଙ୍କର ଛୋଟବେଳ ବାଲ୍ୟ ଲୀଳାଟା ଆରମ୍ଭ ହୋଇଥିଲା। କିଛି ବର୍ଷ ପରେ ବିଦୁଷୀ ଯେତେବେଳେ ଧୀରେ ଧୀରେ କ୍ରମଶଃ ବଡ଼ ହେବାକୁ ଲାଗିଲା, ତାପରେ ତାକୁ ସ୍କୁଲରେ ଆଡ଼ମିସନ୍ କରିବା ପାଇଁ ତା ବାପା ମା' ଚିନ୍ତା କଲେ। ସ୍କୁଲରେ ବି ଆଡ଼ମିସନ୍ କରାଇଦେଲେ। ବିଦୁଷୀ ଧୀରେ ଧୀରେ ପାଠ ପଢ଼ିଲା। ପାଠ ପଢ଼ିବା ସମୟରେ ସେ ବହୁତ ସ୍କୁଲରେ ପାଠ ପଢ଼ିବାର ର୍ୟାଙ୍କରେ ବି ଭଲ ଥିଲେ, ଯେଉଁଥିପାଇଁ କି ଅନ୍ୟ ପିଲାଠାରୁ ସେ ଭିନ୍ନ ଥିଲେ। ଅନ୍ୟ ପିଲାଙ୍କ ଅପେକ୍ଷା ସେ ବହୁତ ଭଲ ପାଠ ପଢ଼ୁଥିଲେ ଏବଂ ତାଙ୍କ ଗୋଟେ ଚିହ୍ନ ଥିଲା, ଚିହ୍ନିତ ଥିଲେ ଯେ ଏଇ ବିଦୁଷୀ ଭଲ ପାଠ ପଢ଼ୁଛନ୍ତି, ଭଲ। ଏବଂ ପାଠ ପଢ଼ିବା ସାଙ୍ଗେ ସାଙ୍ଗେ ତାଙ୍କର ଖେଳ ପ୍ରତି ବହୁତ ଇଣ୍ଟରେଷ୍ଟେଡ଼ ଥିଲା। ବିଭିନ୍ନ ପ୍ରକାର ଦୁଃସାହସିକ ଖେଳ ପ୍ରତି ଇଣ୍ଟରେଷ୍ଟେଡ଼ ଥିଲା। କ୍ରିକେଟ, ଫୁଟବଲ, ଭଲିବଲ, ଏସବୁ ଖେଳ ପ୍ରତି ତାଙ୍କର ବହୁତ ଇଣ୍ଟରେଷ୍ଟେଡ଼ ଥିଲା ଏବଂ ସେଥିପ୍ରତି ବି ସେ ଧ୍ୟାନ ଦେଉଥିଲେ। ବିଦୁଷୀ ଯେତେବେଳେ 8 ବର୍ଷ ବୟସରେ ପରିଣତ ହୋଇଗଲେ, ପାଠ ପଢ଼ିବା ସାଙ୍ଗେ ସାଙ୍ଗେ 8 ବର୍ଷ ବୟସରେ ପରିଣତ ହୋଇଗଲେ, ହଠାତ୍ ତାଙ୍କ ବାପା ଚାଲିଗଲେ। ବାପା ଚାଲିଗଲା ପରେ ମୁଣ୍ଡ ଉପରେ ଏକ ବଜ୍ର ପଡ଼ିଗଲା। ଚିନ୍ତାରେ ସେ ଭାଙ୍ଗି ପଡ଼ିଲେ। ତଥାପି ସେ ହାର ମାନିନଥିଲେ। ସେ ତାଙ୍କ ପାଠପଢ଼ାକୁ କଣ୍ଟିନ୍ୟୁ ରଖିଥିଲେ। ପାଠପଢ଼ାକୁ କଣ୍ଟିନ୍ୟୁ ରଖିବା ସହିତ ଖେଳ ସହିତ ବି ଧ୍ୟାନ ଦେଉଥିଲେ। ବିଦୁଷୀ ବହୁତ ସଂଘର୍ଷ ସହିତ ଜୀବନଯାପନ କରୁଥିଲେ। ବାପା ଚାଲିଗଲା ପରେ ବହୁତ ସଂଘର୍ଷ ସହିତ ଜୀବନଯାପନ କରିବା ଫଳରେ ଧୀରେ ଧୀରେ କଲେଜରେ ତାପରେ ଆଡ଼ମିସନ୍ କଲେ। ଆର୍ଥିକ ଅବସ୍ଥା ବହୁତ ଖରାପ ଥିବା ସତ୍ତ୍ୱେ ବି ସେ କୌଣସି ମଧ୍ୟ ହାର ମାନିନଥିଲେ। ସେ କଲେଜରେ ଆଡ଼ମିସନ୍ କରି ଓକିଲାତି ପାଠ ପଢ଼ିଥିଲେ ଏବଂ ଓକିଲାତି ପାସ୍ ମଧ୍ୟ କରିଥିଲେ। ଥରେ ବିଦୁଷୀ କୌଣସି ଏକ ପରୀକ୍ଷା ଦେବା ପାଇଁ ଟ୍ରେନରେ ଯାତ୍ରା କରୁଥିଲେ। ଟ୍ରେନ୍ ଯାତ୍ରା କରିବା ସମୟରେ କିଛି ଆଣ୍ଟି ସୋସିଆଲ ଲୋକ, କ୍ରିମିନାଲ୍ ଆକ୍ଟିଭିଟିସ୍ ଟାଇପ୍ର ଲୋକ, ସେମାନେ ବିଦୁଷୀ ଉପରେ ଆଟାକ୍ କରିବାକୁ ଚେଷ୍ଟା କରିଥିଲେ, ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ସେତେବେଳେ ବିଦୁଷୀ ଏବଂ ସେ ଅସାମାଜିକ ଲୋକଙ୍କ ସହିତ ବହୁତ ଧସ୍ତାଧସ୍ତି ହୋଇଥିଲା। ବହୁତ ଧସ୍ତାଧସ୍ତି ଫଳରେ ସେ ଆଣ୍ଟି ସୋସିଆଲ ଲୋକମାନେ ସେ ବିଦୁଷୀକି ଟ୍ରେନ୍ରୁ ଗୋଟେ ଧକ୍କା ଦେଇଥିଲେ। ସେ ଧକ୍କା ଦେବା ଫଳରେ ବିଦୁଷୀ ଟ୍ରେନ୍ରୁ ଗଳି ପଡ଼ି ତାଙ୍କର ଗୋଟେ ଗୋଡ଼ କଟି ଯାଇଥିଲା। ତାପରେ ଚିନ୍ତା ଆହୁରି ଭାର ପଡ଼ିଗଲା। ସଂଘର୍ଷ ସହିତ ଜୀବନ ଯାପନ କରିବାକୁ ପଡ଼ିଲା। ତଥାପି ବିଦୁଷୀ ହାର ମାନିନଥିଲେ। ତଥାପି ବିଦୁଷୀ ହାର ନ ମାନି ସେ ତାଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ବହୁତ ଚେଷ୍ଟା କରିଥିଲେ। ସେଇ କଥାରେ ଅଛି, ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ହେ ମାଧବ। ଯଦି ଭଗବାନଙ୍କର କୃପା ହୁଏ, ନିଶ୍ଚିତ ପଙ୍ଗୁ ଗିରି ଚଢ଼ିପାରିବ, ମୂକ ବି କଥା କହିପାରିବ। ବିଦୁଷୀଙ୍କ ସାଙ୍ଗରେ ମଧ୍ୟ ସେଇଆ ଘଟିଥିଲା। ବିଦୁଷୀ ପଙ୍ଗୁ ହୋଇକି ବି ସୁଦ୍ଧା ସେ ଏଭରେଷ୍ଟ ଚଢ଼ିଥିଲେ। ଏଭରେଷ୍ଟର ଶିଖରରେ ଭାରତ ମାତାର ପତାକା ଯାଇକି ହଲେଇଥିଲେ ସେଠି। ଆମେ ଏଇ ବିଦୁଷୀର କାହାଣୀରୁ ଭାଇ କ'ଣ ଶିଖିଲେ? ଶିଖିଲେ ଭାଗ୍ୟ, ଭଗବାନ ଭରସା। ଭଗବାନଙ୍କୁ ତ ନିଶ୍ଚିତ, ଏପିଜେ ଅବଦୁଲ କାଲାମ କହିଥିଲେ, ପ୍ରତ୍ୟେକ ସକାଳଟି ମୋ ପାଇଁ ହେଉଛି ଗୋଟେ ନୂଆ ସକାଳ ଏବଂ ମୋ ସାଙ୍ଗରେ ଭଗବାନ ସବୁବେଳେ ଅଛନ୍ତି। ଏଇଟା ହିଁ ଭାବିବା ଉଚିତ। କିନ୍ତୁ ଏ ନେଗେଟିଭ୍ ଥଟ୍ସ ଭାବିବା ଉଚିତ ନୁହେଁ ଯେ ଭଗବାନ ଯେଉଁଦିନ ମୋତେ ଦେଇଦେବେ, ସେଇଦିନ ମୋର ଏଇଟା ହେଇଯିବ। ଭଗବାନ ମୋ ଯେ ମୋ ପାଇଁ ଯଦି ଏଇଟା କରିଦେଇଥାନ୍ତେ, ତାହେଲେ ମୋ ଏଇଟା ହେଇଥାନ୍ତା, ଏସବୁ କେବେ ଭାବିବା କଥା ନୁହେଁ। ତୁମ ପାଖରେ କ'ଣ ନାହିଁ, ସେଇଟା ଭୁଲିଯିବା ଦରକାର। ତୁମ ପାଖରେ କ'ଣ ଅଛି, ତା ଉପରେ ଫୋକସ୍ କରିବା ଦରକାର। ଭଗବାନ ଆମକୁ ଯାହା ଦେଇଛନ୍ତି, ତା ଉପରେ ଫୋକସ୍ କରି ଆମେ ଆଗକୁ କେମିତି ବଢ଼ିବା, ସେ ଉପରେ ଚିନ୍ତା କରିବା ଦରକାର। ଆମ ପାଖରେ କ'ଣ ନାହିଁ, ସେ ଉପରେ ଯଦି ଆମେ ଭାବିବା, ତାହେଲେ ଆମେ ହାର ମାନିଯିବା। କଠିନ ପରିଶ୍ରମ ନିଶ୍ଚିତ ମଣିଷକୁ ଉପରକୁ ଶିଖରକୁ ନିଏ। Thank you, thanks for watching. ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ।